ସମ୍ବଲପୁର ଜିଲ୍ଲାରେ 5G ସ୍କୁଲ କରି ଛାତ୍ରଛାତ୍ରୀଙ୍କର ସ୍ମାର୍ଟ ପାଠ ପଢ଼ାର ଡିମ୍ଡିମା ପିଟୁଥିଲେ ପୁରୁଣା ବିଜେଡ଼ି ସରକାର। ହେଲେ ସ୍ମାର୍ଟ ସ୍କୁଲ ନାଁରେ ଲାଖ ଲାଖ ଟଙ୍କା ଖପଲତି କରିଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ବନେଥର ସ୍କୁଲ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବିଲ୍ ସମାଧାନ ନ ହେବା। ଦେଖନ୍ତୁ ରିପୋର୍ଟ। स्कूल ने झुलुछे ताला। समलपुर रेंगाली किनाग लोई स्कूल ने झुलुछे ताला। रेंगाल बेड़ा हाई स्कूल ने भंगा क्लासरूम ने पढ़ुचन पिला। स्मार्ट स्कूल नाने बाहबा नेउछन आग्रोर सरकार। 25 बच्चर शासन करी भिल स्कूल घटे देने पारला बीजेडी सरकार। समलपुर रेंगाली ब्लॉक किनालोई हाई स्कूल रही होछे चित्र। 5G स्कूल करी छात्र छात्री स्मार्ट पाठ पढ़ा डिमडिमी पिटुले आग्रोर बीजेडी सरकार। हेले पछरे हबा स्कूल काम सरीथिले भी विभागीय अधिकारी ठिका के टंका दिया निया के नहीं करी समस्या लगी रही है। ठिकादार को बिल ठिकना हिसाबे मिली नहीं थवन स्कूल ने झुलुछे ताला। आर बाय दही करी पुन्ना आज बेस स्कूल घरे पाठ पढ़ुछन पिला। आग्रह सरकार स्मार्ट स्कूल ना ने लाख लाख टंका घपलाती करी थवार अभियोग हिचे। शिक्षा अधिकारी ठनु मूल करी ब्लॉक अधिकारी सभे काहे हला जे इने करी तुन पड़िछन बोली करी प्रश्न करिछन लोके। सारे प्रतिक्रिया देवार के मना करी देइछन गोष्ठी उन्नयन अधिकारी। उद्घाटन करदे नवेम्बर 20 तारीख किंतु आज पर्यंत ताला दिया दिहे स्कूल कंप्लीट हो सारी छुआ मैंने बहुत असुविधा पाछन। इतार गला बेचटा भी किसी 6 मास बसवार कथा से बसि नहीं पारे। बहुत दुख लगुचे जे इटा असुविधा कहारने अच्छे जेन टाइम रे भी पेमेंट भी आसीचे आम पैसा पत्र भी सांगे सांग आम मो स्कूल कमिटी रू आम विडियोर आकाउंट के ट्रांसफर भी कर देचु। बर्षे उपरे खंडे हे कम्प्लीट यहाँ स्मार्ट क्लासरूम लाइब्रेरी आमर ଲାବୋରେଟରୀ ଏସବୁ ତିଆର ସରିଲାନ କିନ୍ତୁ ଏଖେନ୍ ତାକୁ ତାଲା ପଡ଼ିଛି। ଆଉ ଯେତେବେଳେ ଆମେ ଭିଲ୍ ଆମର SMDC ମେମ୍ବର ମାନେ ଭିଲ୍ ଆମେ ଆସିକି ସେ ଠିକାଦାରକେ ବି କହିନୁ। ଠିକାଦାର କହିଲେ ମୁଇଁ ପଇସା ଏଖେନ୍ ତାକୁ ନେଇ ପାଏ ଆଉ ସେଥିଲାଗି ମୁଇଁ ତାଲା ପକେଇଛେ ଆଉ ସେ ପଇସା ପାଇଲେ ମୁଇଁ ତାଲା ଖୋଲିବି। ତେଣୁକରି ସେଥିଲାଗି ଏଖେନ୍ ତାକୁ ଛୁଆମାନେ ସାର୍ ଖାଲି ଦେଖୁଛନ୍ କେବଳ ସ୍କୁଲ୍କେ ଆଉ ସେମାନେ ବସବାର ଭିଲ୍ ଏଖେନ୍ ତାକୁ ଦୂର କଥା ସେ ବେଞ୍ଚ ଡେସ୍କ ଭିଲ୍ ନେଇ ଦେଖନ୍ ସ୍ମାର୍ଟ ବୋର୍ଡ କାଣା ନେଇ ଆଣ। ସେନ୍ତା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗାଲବେଡ଼ା ହାଇସ୍କୁଲର ଭିଲ୍ ସମାନ ଅବସ୍ଥା। ସ୍କୁଲ କାଥି ଫାଟି ଆ କରିଛେ, ସିମେଣ୍ଟ ପ୍ଲାଷ୍ଟର ଖସରି ପଡ଼ୁଛେ, ଖପର ଭାଙ୍ଗି ପାନ୍ ଗଲୁଥିଲା ବେଲକେ ତଳଟା ଫାଟି ଫାଟି ଖାଲ ହେଇଗଲାନ। ଏ ସ୍କୁଲରେ 149 ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଲେ 5 ଜଣ ମାଷ୍ଟର ମାଷ୍ଟରନେ ଚାଲିଛେ ପାଠପଢ଼ା। ବିବ୍ୟା ଅବସ୍ଥାନେ ଭଙ୍ଗା ସ୍କୁଲ ଘରେ ପାଠ ପଢ଼ୁଛନ୍ ପିଲା। ବନେଥର ସ୍କୁଲ ସମସ୍ୟା ନେଇକରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବିଲ୍ ସମାଧାନ ସୁ। ସେଠାରେ ସ୍ଥାନୀୟ ସବ୍ କଲେକ୍ଟର କହିଛନ୍ ଏ ବାବଦେ BDR ଶିକ୍ଷା ଅଧିକାରୀଙ୍କୁ ଜଣାଇ ଟିମ୍ ପଠାଇ ତଦନ୍ତ କରାଯିବା। ରିପୋର୍ଟ ଆଇଲା ଉତ୍ତାରୁ ନୂଆ କ୍ଲାସ୍ ଘର ବନାବା ଲାଗି ପଦକ୍ଷେପ ନିଆଯିବା। ସ୍କୁଲଟା ତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଆଜ୍ଞା, କାଁ ଯେ ଦେଖନ୍ତୁ ବର୍ଷା ହେଲେ ପାଣି ଗଲୁଛେ, କୁଠରୀ ମାନେ ବି ଠିକ୍ ନାହିଁ ନା, କାଁ ଯେ ସେଟା ତଲ ମାନେ ଫ୍ଲୋରିଂ ମାନେ ବି ଉଠିଗଲାନ। ବିପଦ ତ ଛୁଆମାନଙ୍କର ଉପରେ ସବୁବେଳେ ଅଛି ସାର୍। ତାପରେ ବେଶିକରି ଆମର ଆଉ ଗୋଟେ ଅସୁବିଧା ଆମର ସ୍କୁଲରେ ମାନେ ଛୁଆମାନଙ୍କର ବି ୟୁରିନାଲ ଯିବାର ଲାଗି ନାହିଁ କି ଲେଟ୍ରିନ୍ ଯିବାର ଲାଗି ବି ନାହିଁ କି ଟିଚର ମାନଙ୍କର ଲାଗି ବି ତାର ମାନେ କିଛି ସୁବିଧା ନାହିଁ ନା। ବିଗତ 25 ବର୍ଷ ଗୋଟେ ସରକାର ଶାସନ କଲା, 25 ବର୍ଷରେ ଆମେ ସେ ସରକାରକୁ ଦାବି କିଛି ନହେଲେ ଆମେ 10 ବର୍ଷ ଆଗରୁ ବି ଦାବି ଦେଇଛୁ, ଏଥର ବି ଦେଇଛୁ, ନୂଆ ସରକାର ହେବା ପୂର୍ବରୁ ବି ଦେଇଛୁ ଆମେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ଦାବି ହେଇକି ରହିଗଲା, ସେଇ ଅଫିସରେ ହିଁ ରହିଗଲା। ଭବିଷ୍ୟତ ହେଉଛନ୍ତି ଏଇ ଛୁଆମାନେ, କିନ୍ତୁ ଏଇ ଛୁଆମାନଙ୍କର ଅବସ୍ଥା ଆଜି ଦେଖନ୍ତୁ କେଉଁ କେଉଁ ପ୍ରକାର କେଉଁ କ୍ଲାସରୁମ୍ରେ ଆଉ କେଉଁ ପ୍ରକାର ପରିସ୍ଥିତିରେ ସେମାନେ ପାଠ ପଢ଼ୁଛନ୍ତି। ଜଲ୍ଦି ସ୍କୁଲ ସମସ୍ୟା ଆଡ଼କେ ଧ୍ୟାନ ଦେଇକରି ସମାଧାନ କରିବା ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ। ରେଙ୍ଗାଲିନୁ ହିମାଂଶୁ କୁମାର ଦାସ ଆର୍ କୁଚିଣ୍ଡାନୁ କ୍ୟାମେରା ପର୍ସନ ବିଜୟ ପ୍ରଧାନଙ୍କ ସାଙ୍ଗେ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।